କରିବେ ମୁଁ ଆପଣମାନଙ୍କୁ କିଛି କହିବାର ଲାଗି ଚାହୁଁଛି ଯେଉଁଟାକି ଆମ ଭାରତ ବର୍ଷରେ କୌଣସି ଜାଗାରେ ବି ଏମିତି ସିଚୁଏସନ୍ ହେଇନାହିଁ। ଆମ ଭାରତର ପ୍ରତ୍ୟେକ ରାଜ୍ୟରେ ଦେଖିବେ ଆପଣମାନେ 3000 4000 ଏମିତି ଭତ୍ତା ପାଉଛନ୍ତି ମା ମାନେ, ବିଧବା ମା ମାନେ ଏବଂ ହ୍ୟାଣ୍ଡିକ୍ୟାପ୍ ମାନେ। କିନ୍ତୁ ଆମ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ କାହାକି ଠିକ୍ ଭାବରେ ଦେଖି ନାହିଁ, ଅଣଦେଖା ଭାବରେ ରହିଛି। ଆଜି ଏ ଯେଉଁ କମିଟିଟା ବୈଠକଟା ହେଇଛି ଏହାର ଏକ ଉଦ୍ଭାବନ ଏଇଠୁ ଆରମ୍ଭ ହେଉଛି। ଆପଣମାନେ ସମସ୍ତେ ଏଇ ଜାଗାରେ ଉପସ୍ଥିତ ଅଛନ୍ତି। ଆଉ ଏବେ ବି ସାରା ଓଡ଼ିଶା ସାରା ଚହଳ ପଡ଼ିବ ଯେ ଆମର ମା ବାପା ମାନେ ଯେଉଁ ଅଛନ୍ତି ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ବିତିଗଲା କିନ୍ତୁ 1000 କି 1500 ଟଙ୍କା ଭତ୍ତା ପାଇପାରିଲେ ନାହିଁ। ଆପଣମାନେ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହୋଇଛନ୍ତି। ଏତିକି କହି ରହିଛି। ନମସ୍କାର।